ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ହେଲ୍ଦି, ଟେଷ୍ଟି ଗୁଡ଼ ଦିଆ ବାଦାମ ଲଡ଼ୁ। ଏଥିରେ ଚିନିର ବ୍ୟବହାର ନାହିଁ, କେବଳ ଗୁଡ଼ର ସ୍ୱାଦ ରହିଛି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରିବେ। ମାର୍କେଟରେ ମିଳୁଥିବା ଲଡ଼ୁ ଖାଇବା ପାଇଁ ଆଉ ପସନ୍ଦ କରିବେନି। ସବୁବେଳେ ଚାହିଁବେ ଘରେ ବନେଇ ଲଡ଼ୁ ଖାଇବେ। ଗାଁରୁ କିଛି ବାଦାମ ଆସିଥିଲା, ଭାବିଲି ବାଦାମରେ କିଛି ରେସିପି ବନେଇବି। ଯେହେତୁ ମୋତେ ବାଦାମ ଲଡ଼ୁ ପସନ୍ଦ, ଭାବିଲି ବାଦାମରେ ଲଡ଼ୁଟେ ବନେଇ ନେବି ବୋଲି। ବାଦାମ ଲଡ଼ୁ ବନେଇବା ପାଇଁ ମୁଁ ଏଥିରେ ସବୁ ମଞ୍ଜି ବି କାଢ଼ି ନେଇଛି। ମୁଁ କଞ୍ଚା ବାଦାମକୁ ଛଡ଼େଇ ମଞ୍ଜି ବାହାର କରିନେଇଛି। ଆପଣ ଚାହିଁଲେ ଗୋଟା ବାଦାମକୁ ଭାଜି ସେଥିରୁ ମଞ୍ଜି ବାହାର କରିନେବେ। ବାଦାମ ଲଡ଼ୁ ପାଇଁ ଭାବିଲି କିଛି ନଡ଼ିଆକୁ କାଟି ନେବି। ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ରେ କାଟିଲେ ନଡ଼ିଆ ଆଉ ବାଦାମ ମିଶିଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏପଟେ ଆମେ ଗୋଟେ କଡ଼େଇକୁ ଗରମ କରି ନେବା। କଡ଼େଇରେ ବାଦାମ ଗୁଡ଼ାକ ସବୁ ପକେଇ ନେବା ଓ ଭଲସେ ତାକୁ ଭାଜି ନେବା। ଧ୍ୟାନ ଦେବେ, ସ୍ଲୋ ଫ୍ଲେମ୍ରେ ବାଦାମ ଗୁଡ଼ାକ ସବୁ ଭାଜିବେ। ହାଇ ଫ୍ଲେମ୍ ଦେଲେ ବାଦାମ ଗୁଡ଼ାକ ପୋଡ଼ିଯିବ। ଗୁଡ଼ ଦିଆ ବାଦାମ ଲଡ଼ୁକୁ ପିଲାମାନଙ୍କୁ ଟିଫିନ୍, ସ୍ନାକ୍ସ ଆଉ ଯେକୌଣସି ପର୍ବପର୍ବାଣିରେ ସର୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବାଦାମ ଏବେ ଫୁଟିଗଲାଣି ଆଉ ଭଲ ବାସ୍ନା ବି ଆସିଲାଣି। ଏବେ ବାଦାମକୁ ଗୋଟେ ପ୍ଲେଟକୁ କାଢ଼ି ନେଇଯିବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବାଦାମକୁ ଅଧିକା ଭାଜିବା ନାହିଁ, ଅଳ୍ପ ସୁନେଲି ହେବା ପର୍ଯ୍ୟନ୍ତ ଭାଜିବା। ବାଦାମ ପୋଡ଼ିଗଲେ ଲଡ଼ୁର ଟେଷ୍ଟ ପୁରା ଖରାପ ହୋଇଯିବ। ଏବେ ବାଦାମ ଥଣ୍ଡା ହେଇଗଲାଣି, ତାକୁ ଚୋପା ଛଡ଼େଇ ନେବା। ଏହିଭଳି ହାତରେ ଘଷି ବାଦାମର ଚୋପାକୁ ସବୁ ଛଡ଼େଇ ନେବା ଆଉ ଫୁଙ୍କି ନେଇଯିବା, ଯାହାଦ୍ୱାରା ବାଦାମର ଚୋପା ଭଲସେ ସବୁ ଝାଡ଼ି ହେଇଯିବ। ବାଦାମର ଚୋପା ଗୁଡ଼ାକ ଏମିତି ଭଲସେ ଝାଡ଼ି ହେଇଗଲା ପରେ ବାଦାମ ଗୋଟା ଗୋଟା ଭଲସେ ଦେଖା ଭଲ ଦେଖାଯିବ। ଏବେ କଡ଼େଇକୁ ଗରମ କରିବା। ଗରମ ହେଲା ପରେ ଗୋଟେ ଗିନା ପାଖାପାଖି ପାଣି ଦେବା। ମୁଁ ଅଧ କିଲୋ ପାଖାପାଖି ବାଦାମ ନେଇଛି, ସେଥିପାଇଁ ପାଣି ଗରମ ହେବା ପରେ ସେଥିରୁ 200ରୁ 300 ଗ୍ରାମ ଗୁଡ଼ ଦେଇଦେବା। ଏବେ ଗୁଡ଼କୁ ଭଲସେ ମିଶେଇବା। ଏମିତି ଗୁଡ଼କୁ ପାଣିରେ ଗୋଳେଇବା। ଧିମି ଆଞ୍ଚରେ ଗୁଡ଼କୁ ବହଳିଆ ହେବା ପର୍ଯ୍ୟନ୍ତ ମିଶେଇବା। ଏପଟେ ଆମେ ଦୁଇରୁ ତିନିଟା ଅଳେଇଚ ନେଇ ଛେଚି ନେବା, ଯେହେତୁ ଅଳେଇଚ ଦରକାର ହେବ ବାସ୍ନା ଲାଗି। ଏବେ କଟା ନଡ଼ିଆକୁ ପକେଇବା। ମୁଁ ଯେହେତୁ କଞ୍ଚା ନଡ଼ିଆ ନେଇଛି, ପ୍ରଥମରୁ ପକେଇଲେ ତାର ପାଣି ଅଂଶ ମରିଯିବ ଆଉ ଲଡ଼ୁ ଖରାପ ହେବନି। ଆଉ ଭଲସେ ତାକୁ ଘାଣ୍ଟି ନେବା। ଭଲସେ ଘାଣ୍ଟି ହେଲା ପରେ ଦେଖନ୍ତୁ, ଆମର ଗୁଡ଼ ପାଗଟା କିଭଳି ଫୁଟୁଛି ଆଉ ଭଲ ଦେଖାଯାଉଛି। ସେଥିରୁ ଜାଣିବେ ଯେ ଆମ ଗୁଡ଼ ପାଗଟା ଧୀରେ ଧୀରେ ବନିବା ପାଇଁ ଲାଗୁଛି। ଗୋଟେ ଟିକେ ହାତରେ ନେଇ ଆସିବେ ଓ ଚେକ୍ କରିବେ ଗୁଡ଼ ପାଗଟା ବନିଗଲାଣି କି ନାହିଁ। ଦେଖନ୍ତୁ, ମୁଁ ହାତରେ ନେଇ ଆସି ଆଉ ଅଠାଳିଆ ଭଳି ଲାଗୁଛି। ଏଥିରୁ ଜାଣିବେ ଯେ ଆମର ଗୁଡ଼ ପାଗଟା ବନିଗଲାଣି ବୋଲି। ଗୁଡ଼ ପାଗ ବନିଗଲାଣି। ଚାଲନ୍ତୁ, ଏବେ ଭଜା ବାଦାମକୁ ଗୁଡ଼ରେ ପକେଇବା। ବାଦାମକୁ ଟିକେ ଘାଣ୍ଟି ନେବା। ଏବେ ଟିକେ ଅଳେଇଚ ଗୁଣ୍ଡ ପକେଇବା, ଜୁଆଣି କିଛି ପକେଇବା। ଏହାଦ୍ୱାରା ଲଡ଼ୁର ଟେଷ୍ଟ ବହୁତ ଭଲ ଲାଗେ, ବାସ୍ନା ମଧ୍ୟ ଭଲ ଆସେ। ଚାହିଁଲେ ଅଳ୍ପ ଘିଅ ମଧ୍ୟ ପକାଇ ପାରିବେ। ଗୁଡ଼ ଆଉ ବାଦାମକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଗୁଡ଼ ଆଉ ବାଦାମକୁ ଆମେ ଘାଣ୍ଟି ନେବା। ଜମା ବି ହାଇ ଫ୍ଲେମ୍ କରିବାନି, ଆଉ ଆମ ଗୁଡ଼ ଗୁଡ଼ାକ ବହୁତ ଟାଣ ହେଇଯିବ, ନହେଲେ ଆମେ ବାନ୍ଧି ପାରିବାନି ବାଦାମ ଲଡ଼ୁ ଗୁଡ଼ାକ। ଦେଖନ୍ତୁ, ଏବେ ଲଡ଼ୁ ପାଇଁ ବାଦାମ ଗୁଡ଼ର ପାଗ ଠିକ୍ ହେଇଗଲାଣି। ବେଶୀ ଶୁଖିଲା କରିବନି। ଚାଲନ୍ତୁ, ଆମେ ବନେଇ ନେବା। ଛୋଟ ଛୋଟ ଲଡ଼ୁ ଆମେ ବନେଇ ନେବା। ଆମ ହାତରେ କିଛି ପାଣି ନେଇଯିବା। ଯେହେତୁ ଏଇଟା ଆମେ ଟିକେ ଗରମ ଥିଲା ବେଳେ ବନେଇବା, ହାତରେ ପାଣି ନେଇ କିମ୍ବା ଟିକେ ଘିଅ ଦେଇ ତାକୁ ଛୋଟ ଛୋଟ ଗୁଳା ବନେଇ ନେବା। ଛୋଟ ଛୋଟ ଲଡ଼ୁ ଆକାରର ସେପ୍ ବନେଇ ନେବା। ଆପଣ ଚାହିଁଲେ ଏହାର ବଡ଼ ବଡ଼ ବନେଇ ପାରିବେ, କିନ୍ତୁ ଛୋଟ ଛୋଟ ବନେଇଲେ ଏହା ଯେମିତି ସୁନ୍ଦର ଦେଖାଯାଏ ଓ ଟେଷ୍ଟି ବି ଲାଗେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯେହେତୁ ଗରମ ଥାଏ, ଆରାମସେ କରିବେ, ନହେଲେ ହାତ ତାତିଯିବ। ଦେଖନ୍ତୁ, ମୋ ହାତ କେମିତି ନାଲି ପଡ଼ିଯାଇଛି। ସେଥିପାଇଁ କେୟାରଫୁଲ୍ କରିବେ। ଆମର ବନିଗଲା ଟେଷ୍ଟି, ହେଲ୍ଦି ଗୁଡ଼ ଦିଆ ବାଦାମ ଲଡ଼ୁ। ଯଦି ଆଜିର ରେସିପିଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆସନ୍ତୁ, ମୁଁ ଗୋଟେ ଲଡ଼ୁ ଟେଷ୍ଟ କରିକି ଦେଖେ। ବାହାରୁ ହାଲକା କ୍ରିସ୍ପି, ଭିତରୁ ସଫ୍ଟ। ଏଇଭଳି ସହଜ ରେସିପି ପାଇଁ ମୋ ଚ୍ୟାନେଲ କୁକିଂ ୱିଥ୍ ଇଫିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।